ଏତେ ଡରୁଆଟା ଯେ ଦେଖୁନ, ମୁଁ ଆଡ଼ିକି ଟିକେ ଟିକେ ଚାହୁଁଛି, ଖାଉଛି। କୁଆଡ଼େ ଯାଇଥିଲୁ? କୁଆଡ଼େ ତୁ? କିଏ ତତେ ନେଇ ଯାଇଥିଲା? କି ବକୁଲ ମା! ଏ ମୁଁ ଯେମିତି ତା ପାଖକୁ କ୍ଷୀର ନେଇକି ମାନେ ଦେବାକୁ ଯାଉଛି, ଦେଖିକି ଯେଉଁ ଦୌଡ଼ୁଛି, କେଉଁଠୁ ଗୋଟେ ତାର ଭୟ ରହିଯାଇଛି ଆଉ। ମାନେ କିଏ ତାକୁ ଡରେଇ ଦେଇଛି କି ବାଡ଼େଇଛି କି କ'ଣ କରିଛି, ତାର ଏତେ ଭୟ ଯେ ସେମାନେ ମୁଁ ଧୀରେ ଧୀରେ ତାକୁ ଗଲାକୁ ସେ ପିଚକାରି ବାଲା ଭଳିଆ ଦୌଡ଼ି ପଡ଼ୁଛି। ମୁଁ ମୋର ଏଠି ବାହାରିକି ବସିଯାଇଛି, ଅଭି ବି ବାହାରି ଯାଇଛି, ଲକ୍ଷ୍ମୀ ବାହାରୁଛି ଆଉ। ମୁଁ ଏବେ ଆସିଯାଇଛି ଗୋଟେ ଜାଗାକୁ, ଏଠି କ'ଣ ଗଙ୍ଗଶଲ ଗଛ ଆସିଛି। ସକାଳୁ ଆସିଲୁ, ଆସିଲା ବେଳକୁ ଉପରେ ବାଟ ସାରା ଯେଉଁ ଲକ୍ଷ୍ମୀର ଦେହ ଖରାପ ହେଇଗଲା ପ୍ରଭୁ। ଆଜି ପୁଣି ଆଉ ଗୋଟେ ଦେଖୁଛୁ ସ୍ୱର୍ଗରଥ। ଏବେ ଆସିକି ପହଞ୍ଚିଛି ନା ନାହିଁ ଚାଲ, କବାଟ ବାଲା ଫୋନ୍ କଲାଣି, ମୁଁ ବାଡ଼ି କବାଟଟା ହେଇଯାଇଛି, ଆପଣ ଦେଖିବାକୁ ଆସନ୍ତୁ। ଆମେ ଏବେ ଯାଉଛୁ ଦେଖିବାକୁ ଅଭିଙ୍କର, ମୋର ସନ୍ଧ୍ୟା ହରିକା ଦିଆ ସରିଛି, ଲକ୍ଷ୍ମୀ ତାର ଘର ଅଛି, ଆମେ ଯାଉଛୁ ଦୁଇ ଜଣ ଯାକ। ଖାଲି ଆଜି ବୁଲା ବୁଲା, ଏତେ କାମ ଚାଲିଛି, ବାପରେ ବାପ। ଗୁପଚୁପ ରେଟ୍ ବଢ଼ିଗଲାଣି, ଟଙ୍କାର ଦେଉଛି ପାଞ୍ଚଟା ଆମକୁ। ପରିବା ଆଣିଲି, ଭଣ୍ଡା ଆଣିବାକୁ ଭୁଲିଗଲି, ଯାଉଛି ପୁଣି ଭଣ୍ଡା ଆଣିବାକୁ, କ'ଣ କରିବି। ମୁଁ ଏବେ ଭଣ୍ଡା ନେଇକି ଆସିଗଲି, କୁଆଡ଼େ ଗଲେ କେଜାଣି, ହଜିଗଲେ ନା କ'ଣ, କୁଆଡ଼େ କ'ଣ ଗଲେ। ଆଜି ମାନେ ଏତେ କାମ ଯେ କାମ କରି ମାନେ ଦୌଡ଼ି ଦୌଡ଼ି ମଣିଷର ଦମ ଛୁଟି ହେଲାଣି। ଆମର ଜଣେ ଷ୍ଟାଫ୍ ତାଙ୍କର ଥିଲା ଘର ପ୍ରତିଷ୍ଠା, ଆମେ ଆସିଆସୁ ପୁରା ରାତି ହେଇଗଲା, କ'ଣ କରିବୁ, ବାଧ୍ୟ ହେଇକି ମୁଁ କହିଲି ନାଇଁ ଯେତେ ରାତି ହେବ ପଛେ ତାଙ୍କ ଘରକୁ ଚାଲ ଯିବା। ଆଉ କହିକି ଲକ୍ଷ୍ମୀରେ ବାହାରିଛୁ, ଲକ୍ଷ୍ମୀର ଏଣେ ଗୋଡ଼ଟା ଖରାପ, କ'ଣ କରିବୁ, କାଲି ସକାଳେ ନହେଲେ ଦେଖେଇବୁ କି କ'ଣ କରିବୁ, ଆଉ କ'ଣ କରିବୁ, ନହେଲେ ଅସୁବିଧା ହେବ, ଖରାପ ହେବେ, ମନ୍ଦୁକ କରିବେ। ମୁଁ ଏତେ ଆଗରୁ କହିଥିଲି ହଁ ଯିବି ଯିବି ବୋଲି, ନାଇଁ ମୁଁ କହିଲି ନାଇଁ ମୁଁ ଯିବି, ଯାହା ହେଉ ପଛେ ଯିବି। ବାହାଘର ପଳେଇଲା ଗୋଟେ ଏନ୍ଜିଓର ବରଯାତ୍ରୀ, ଆଜିକାଲି ବାହାଘର ବରଯାତ୍ରୀ, ଆହୁରି ଗୋଟେ କ'ଣ ପୁଣି ବାହାଘର, ତ ବାହାଘର ବାହାଘର ବାହାଘର। ଏବେ ଆସି ପହଞ୍ଚି ଯାଇଛୁ, ଭୋଜି ଭାତ ସବୁ ସରିକି ହାଣ୍ଡି କୁଣ୍ଡେ ମଜା ସରିଛି, ଆସ ଆହୁରି। ଏ ଘରେ ପୂଜା ପୂଜା ହେଲା, ସମସ୍ତେ ଯେ ଯୁଆଡ଼େ ପଳେଇଛନ୍ତି, ଆମେ ଆସିଲୁ ଲାଷ୍ଟକୁ। ଗୌଡ଼ ବାବୁ ଆମ ପାଇଁ ଏତକ, ଆମ ପାଇଁ ତ ଖାଇବାର ଥିଲା ଆଉ, ମାନେ ସେ ପୁଡ଼ିଆଟା ତମର ନଥିଲା ଯୋଗୁଁ ଆମର ଥିଲା। କିଏ ସେ ଯିଏ ତମର କରିଥିଲା ଇଣ୍ଟରଭ୍ୟୁର? ହଉ ଆମେ ଯା, ମାନେ ଶୁଖିଲା ଶୁଖିଲି ଭିଡ଼ିଓ କରିକି ନେଇକି ଯିବା, ସମସ୍ତେ ଯେ ଯୁଆଡ଼େ ଗଲେ ଆଉ, ଆଉ କ'ଣ କରିବା, ପୁରା ମିସ୍ ହେଇଗଲା ଆଜି। କେତେ ଆଜି ବାହାଘର ହେଉଛି, ରାତି ବାହାଘର, ବାବାରେ ଗୋଟେ ଚାଲିଛି ଆଉ। ଓ ଘରେ ଆସିକି ପହଞ୍ଚିଗଲୁ ଆଜି ଦିନ 8ଟାରୁ ବୁଲୁଛୁ ବୁଲୁଛି ଯେ ରାତି ହେଇଗଲା 11ଟା। ଘର ତାଙ୍କର ପ୍ରତିଷ୍ଠା ଥିଲା, ଗୌଡ଼ାଙ୍କର ନ ଯାଇଥିଲେ ଗୋଟେ ବହୁତ ହେଇଥା ନା, ଆମେ ଗୋଟେ ଆଡ଼େ ଫସି ଯାଇଥିଲୁ ଆଉ, ମାନେ ରାତି 8ଟା ଯାଏଁ ଆଉ କ'ଣ କରିବୁ, ବାଧ୍ୟ ହେଇକି ମୁଁ କହିଲି ନା ଆଜି ଯିବା ମାନେ ହିଁ ଯିବା, ଯାଇକି ଆସିଲୁ, ଯାହା ହଉ ସମସ୍ତେ ଖୁସି ହେଇଗଲେ। ସେ ଖାଇବା ଲକ୍ଷ୍ମୀ କହିଲା ତାଙ୍କର ଖାଇବା ଥିବ ନା ନାହିଁ, ମୁଁ ତ ମାଗିକି ଖାଇବି ସେମିତି ହେଲେ, ମୁଁ କହିଲି ହଁ ମାଗିକି ଖାଇବ, ଚାଲ ଆଗ ଯିବା ତାଙ୍କ ଘରକୁ ଯାଇ ପହଞ୍ଚିଗଲୁ। ଯାଉଛି ସବୁ ମାନେ ଡ୍ରେସ୍ ଚେଞ୍ଜ ଚେଞ୍ଜ କରି ଗୋଡ଼ ହାତ ମନ୍ଦିକି ଆସେ, ଆପଣଙ୍କ ସାଙ୍ଗେ ବସିକି କଥା ହେବି। କ୍ଷୀର ଦେଲା କ'ଣ କେମିତି ଖାଉଛି, ତା ମା ପଳଉଛି। ଆଜି ମୁଁ ତାଙ୍କୁ ସକାଳେ ଖାଇବାକୁ ଦେଇନି ବୋଲି ସେମାନେ କ'ଣ କରୁଛନ୍ତି ନା, ଆସିକି ମୋତେ ଜଗେଇଟି ସବୁ ଆସିଲେଣି, କ'ଣ କରିବି, ଭାତ ତ ଆଜି ରୋଷେଇ କରିନଥିଲି, ଏଠି ଚୁଡ଼ା ଦିହରେ ଟିକେ ଅମୁଲ ଗୋଳେଇକି ନେଇକି ଦେଉଛି ଖାଇବାକୁ। ମୁଁ କ'ଣ କହିଲି ପଳେଇ ଆସିଲି, ପଳେଇ ଆସିକି ସେ କୁକୁର ଗୁଡ଼ା ପଛେ ପଛେ ଗଡ଼ୁଥିଲେ, ତାଙ୍କୁ କ'ଣ ଖାଇବାକୁ ଦେବି ବୋଲି ଭାବିଲି ଆଗ, ତାପରେ
आज तो माने बुली बुली का आज पूरा एते जोरे टाड़े हो जे सका गोटे काम जाइए सन्ध्या आम भाविल दीटार कमटा सर जीव हेल्ले सर सन्ध्या आसला बेल लक्ष्मी अवस्था भी बड़ खराब थी बांति बांति आक्रांत आम हॉस्पिटल नबू कि कौन करू कि घर प्रतिष्ठा को जीव आज भी घर प्रतिष्ठा आम जन स्टाफ समस्ते सब स्टाफ आसते मुझे से गोटे बड़ मिस करी मुझा एने गोटे मैंने बहुत इमरजेन्सी कम पड़गला डेरी है कौन अभी कहले ना का मुझेना का जीवनी का कथा का आज ही जवाक मत पड़ो जाए गलु गल कौन मन टे खुशी गला ना बहुत दुख लगी था आम एत क्लोज रिलेसन समस्ते मैंने रही आम स्टाफ गुड़ाक बहुत मन दुख कर जिते गले भी आज जीवा अलग दिन जावा भाई फरक अच्छे लाई जावा गलु बुलवा कि रखी थे खाया को लक्ष्मी कहला मु खाई तो अंकल पा थी खाइया मुझे अरे हाँ थी सर नतु सत थिला जहाँ भी खाइए आम खाई लक्ष्मी मुझे खाई सब आस आदि गोटे आसवा आस कूकर सका खाया दे नी रोष ना पलि खाली टीफिनटा तैयारी खाई पलू भात फात किसी ना से कूकर गुड़ाक बुल्चं ये देखीदे कि आम पछे पछे मोर गोड़े कौन कहला ये कंचा चूड़ा दिए कौन कहला क्षीर टे पक गोड़ी से टी नरम चकटिकी देदी से झाऊ बिचारा से मैंने खाई तर टी छुआटा भी अच्छी आथरक तो बहुत समय होगा रात साढ़े एगारटा हो गए मत आज पूरा टी रेस्ट भी ना साढ़े एगारटा हो गल एथरक वीडियो टी ये एंड करदे देखा हे पी नेक्स्ट ब्लॉग रे रोचे नमस्कार जय जगन्नाथ आम गलु जो जो जगह जो जो बाट बावला ये कड़े पलैलु दस किलोमीटर ठीक नहीं बेस डेरी है से थरक रोचे।